କୁନି ରଥରେ କୁନି ଦିଅ କାଳିଆ ଠାକୁରଙ୍କର ଲୀଳା ଅପାର। ପୁରୀ ଶ୍ରୀକ୍ଷେତ୍ରରେ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କିନ୍ତୁ କରୋନା କଟକଣାକୁ ନେଇ ଅନ୍ୟ ସବୁ ଜାଗାରେ ରଥଯାତ୍ରା ବନ୍ଦ ହୋଇଛି। ଠାକୁରଙ୍କୁ ଟିକିଏ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଅନେକ ଆଶା ଆକାଂକ୍ଷା, ହେଲେ ଠାକୁରଙ୍କୁ ଟିକିଏ ଦର୍ଶନ କରିପାରୁନାହାନ୍ତି ଭକ୍ତ। ଭକ୍ତ ଆଉ ଭଗବାନଙ୍କ ମିଳନରେ ଲାଗିଛି ପ୍ରତିବନ୍ଧକ, କିନ୍ତୁ କୁନି ରଥରେ କୁନି ଦିଅଙ୍କୁ ଦେଖିଲେ ମନେ ପଡ଼େ ସେ ପୁରୀ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ଆଉ ସେ କାଳିଆ ଠାକୁରଙ୍କର ଲୀଳା ଅପାର। ଆଜି ସତ୍ୟବାଦୀରେ କୁନି କୁନି ପିଲାମାନେ ରଥରେ ବସେଇଛନ୍ତି କଳା ଦିଅଙ୍କୁ, ଆଉ ରଥକୁ ସତ୍ୟବାଦୀରେ ଗଡ଼େଇ ଗଡ଼େଇ ନେଉଛନ୍ତି ଲୋକମାନଙ୍କ ପାଖକୁ। ଆଉ ଭକ୍ତ ଆଉ ଭଗବାନର ମିଳନକୁ ଯେଉଁଭଳି ଭାବରେ ଆଜି ସତ୍ୟବାଦୀରେ ପ୍ରତିଫଳିତ ହେଉଛି ଏ କୁନି ରଥରେ କୁନି ଦିଅ, ସତେ ଯେପରି ଜଗନ୍ନାଥ ପୁରୀ ବଡ଼ଦାଣ୍ଡରୁ ଓହ୍ଲାଇ ଆସିଛନ୍ତି ରାଜରାସ୍ତାକୁ। ଆସନ୍ତୁ ସେଇ ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁ ରଥ କରିଛନ୍ତି ତାଙ୍କମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବ ପିଲାମାନେ, ଆଜି ଯେଉଁ ରଥରେ ତୁମେ ଠାକୁରଙ୍କୁ ବସେଇକି ବୁଲଉଛ, କେମିତି ତୁମ ମନରେ ଆସୁଛି ଭକ୍ତିର ଭାବନା କେମିତି ଆସିଲା ତୁମେ ତେମେ ଠାକୁରଙ୍କୁ ନେଇକି ଆଜି ବୁଲୁଛ, ଚନ୍ଦନ ସିନ୍ଦୁର ଧରି ଲୋକମାନଙ୍କ ପାଖକୁ ଯାଉଛ, କେମିତି କ'ଣ କହିବ? ମନ ଇଏ ହେଲା, ଆମ ଭକ୍ତ ଅଛି, ଆମେ ସେ ଯୋଗୁଁ ତିଆରି କରିକି ଆଣିକି ଆମେ ଭକ୍ତମାନଙ୍କ ପାଖକୁ ବଜାରରେ ବୁଲୁଛୁ। କେତେ ଦିନ ହେଲା ରଥକୁ ତିଆରି କରିଥିଲ ଆଉ ଆଜି ନେଇକି ଆସିଛ? ଆମକୁ ଲାଗିଥିଲା 2 ଦିନ 3 ଦିନ ସବୁ ଯୋଗାଡ଼ କରିକି ଆମେ କରିଛୁ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ ପିଲାମାନଙ୍କ ମନରେ ଆସିଛି ଭକ୍ତି, କାଳିଆ ଠାକୁରଙ୍କୁ ଦାଣ୍ଡରେ ବୁଲାଇବେ, ଘଣ୍ଟ ଆଉ ପୂଜା ଅର୍ଚ୍ଚନାରେ ଠାକୁରଙ୍କୁ ନେଇ ବୁଲୁଛନ୍ତି ଦାଣ୍ଡରେ। ସତେ ଯେମିତି କଳାଦିଅ ଏଇଠି ଓହ୍ଲେଇ ଆସିଛନ୍ତି ଏଇ ଦାଣ୍ଡରେ ଛୋଟ ପିଲାମାନଙ୍କ ସାଙ୍ଗରେ, ଆଉ ମଧ୍ୟ କୁନି କୁନି ପିଲାମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା ରଖିବା। କ'ଣ କହିବ ତୁମେ, ଆଜି ସକାଳୁ କେତେବେଳୁ ଠାକୁରଙ୍କୁ ଆଣିଥିଲ, କେମିତି ପୂଜା ଅର୍ଚ୍ଚନା କରିଥିଲ? ସକାଳୁ 4ଟାରୁ ଉଠିଲୁ, ଫୁଲ ଫୁଲ ତୋଳିଲୁ, ମାଳ ଗୁନ୍ଥିଲୁ, ଦେହଙ୍କୁ ଗାଧେଇଲୁ, ପୂଜା କଲୁ, ଆଉ 9ଟା 10ଟା ବେଳକୁ ବାହାରିଲୁ। ସକାଳୁ ଉଠିଲେ, ଠାକୁରଙ୍କୁ ପୂଜା କଲେ ଏବଂ ଠାକୁରଙ୍କୁ ଗାଧେଇଲେ ଏବଂ ଘଣ୍ଟ ଘଣ୍ଟା ବିଧି ବିଧାନ ଅନୁସାରେ ଠାକୁରଙ୍କୁ ଧରି ରଥରେ ଏଡ଼େ ବଡ଼ ଟାଣ ଖରାରେ ପିଲାମାନେ ବୁଲୁଛନ୍ତି, ନିଶ୍ଚିନ୍ତ ଭାବରେ ଭକ୍ତ ଆଉ ଭଗବାନଙ୍କ ମିଳନକୁ କିଏ ବା ରୋକିପାରିବ, ତାହା ଆଜି ସତ୍ୟବାଦୀରେ ପୁଣି ଏଇ କୁନି ରଥରେ କୁନି ଦିଅ ଦେଖି ମନରେ ନିଶ୍ଚିନ୍ତ ଭକ୍ତି ଭାବନା ଜାଗ୍ରତ ହେଉଛି। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।